ଶ୍ଵେତନଗର ଏକ ପାହାଡ଼ିଆ ଅଞ୍ଚଳରେ ଥିବା ସ୍ଥାନ। ଥରେ ପ୍ରବଳ ଶୀତ ପଡ଼ିଥାଏ। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥାନ୍ତି। ସୂର୍ଯ୍ୟମୁଣ୍ଡ ଉପରକୁ ଉଠିଲେ କାମଦାମ ଆରମ୍ଭ କରନ୍ତି ଓ ସୂର୍ଯ୍ୟାସ୍ତ ହେବା ଆଗରୁ ଘରେ କବାଟ ଦେଇ ରହନ୍ତି। ଶୀତର ଏପରି ଭୟଙ୍କର ପ୍ରକୋପ ଥିଲା ଯେ ଗରିବ ଧନୀ ନିର୍ବିଶେଷରେ ସମସ୍ତେ କଷ୍ଟ ପାଉଥାନ୍ତି। ସେ ବର୍ଷ ପୁଣି ଯେପରି ଶୀତ ପଡ଼ିଥାଏ, ସେପରି ଶୀତ ଗତ 20 ବର୍ଷ ଭିତରେ କେବେ ବି ଜଣାନଥିଲା ବୋଲି ବୁଢ଼ାଏ କହୁଥାନ୍ତି। ଭଗତ ସିଂ ସେ ଅଞ୍ଚଳର ଜଣେ ଧନୀ ଓ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ସେତେବେଳକୁ ବୃଦ୍ଧାବସ୍ଥା। ଶୀତର ପ୍ରକୋପରେ ତାଙ୍କର ଦେହ ଏତେ କମ୍ପୁଥାଏ ଯେ ଯେତେ କମ୍ବଳ ରଜେଇ ଘୋଡ଼େଇ ହେଲେ ବି ଫଳ କିଛି ହେଲେ ବି ହେଉନଥାଏ। ଏଣେ ଦେହ ମଧ୍ୟ ଆଗରୁ ଅସୁସ୍ଥ ଥାଏ। ତାଙ୍କର ଏ ଅବସ୍ଥାରେ କିପରି ପ୍ରତିକାର କରିବାକୁ ହେବ, ସେ କଥା ପରିବାରର ସମସ୍ତଙ୍କର ଚିନ୍ତାର ବିଷୟ ହୋଇପଡ଼ିଲା। ତାଙ୍କ ପୁଅ ଜିତେନ୍ଦ୍ର ଏବେ ଘର କଥା ସବୁ ବୁଝୁଥାଏ। ରାତିରେ ଭଗବତ ବାବୁଙ୍କ ଦେହର ଅବସ୍ଥା ଖରାପ ହେବାରୁ ଜିତେନ୍ଦ୍ରର ମା କହିଲେ, ପୁଅ, ମୁଁ ଭାବୁଛି ଏ ଭୟଙ୍କର ଶୀତର ପ୍ରକୋପରେ ତାଙ୍କୁ ଜ୍ୱର ଧରିଛି। ତୁ ବୈଦ୍ୟଙ୍କୁ ଶୀଘ୍ର ଡାକ। ଜିତେନ୍ଦ୍ର କହିଲା, କିନ୍ତୁ ମା, ଏବେ ଘର ବାହାରକୁ ପାଦ ଦେବାର କାହାର ସାହସ ଅଛି? ଯଦି ବା କିଏ କଷ୍ଟ କରି ବୈଦ୍ୟ ପାଖକୁ ଯାଏ, ତେବେ ତୁ କ'ଣ ଭାବୁଛୁ ବୈଦ୍ୟ ଏ ଶୀତରେ ଏଠାକୁ ଆସିବେ? ଜିତେନ୍ଦ୍ରର ମା କହିଲେ, ବୈଦ୍ୟ ଆସିବେ ନାହିଁ ସତ, କିନ୍ତୁ କିଏ ଏଠାରୁ ଯାଇ ରୋଗର ଲକ୍ଷଣ ତାଙ୍କୁ କହିଲେ ସେ ହୁଏତ କିଛି ଔଷଧ ପଠାଇଦେବେ। ଜିତେନ୍ଦ୍ର ଏକଥା ଉପରେ ଆଉ ଯୁକ୍ତି କରି ପାରିଲା ନାହିଁ। କିନ୍ତୁ ତା ନିଜର ମଧ୍ୟ ଦେହ ଭଲ ନଥାଏ। ମା ତାହା ଜାଣିଲେ ଆହୁରି ଉତ୍କଣ୍ଠିତ ହେବ ବୋଲି ସେ କଥା ତାଙ୍କୁ ମୋଟେ କହୁନଥାଏ। କିନ୍ତୁ ଏ ଦାରୁଣ ଥଣ୍ଡାରେ ବାହାରକୁ ଗଲେ ଯେ ତା ନିଜ ଅବସ୍ଥାର ଅସମ୍ଭାଳ ହେବ, ଏଥିରେ ତାର କୌଣସି ସନ୍ଦେହ ନଥାଏ। ବୈଦ୍ୟଙ୍କ ଘରକୁ ପାଇଁ ସମସ୍ତଙ୍କୁ କୁହାଗଲା, କିନ୍ତୁ କେହି ବି ବାହାରିଲେ ନାହିଁ। ଚାକରମାନେ ମଧ୍ୟ ମନା କଲେ। ଜିତେନ୍ଦ୍ର ରାଗିଯାଇ ଗୋପାଳ ନାମକ ଏକ ଚାକରକୁ ଧମକାଇ କହିଲା, ତୁ ଆଜି ବୈଦ୍ୟ ଘରକୁ ନ ଗଲେ ଏଠାରେ ଆଉ ଚାକିରି କରିପାରିବୁ ନାହିଁ। ବାଧ୍ୟ ହୋଇ ନିଜର ଅନିଚ୍ଛା ସତ୍ତ୍ୱେ ଗୋପାଳ ବାହାରିଲା। କବାଟ ଖୋଲିବାକୁ ଯିବା ମାତ୍ରେ ସେ ଦେଖିଲା ଜଣେ ଭିକାରୀ କହୁଛି, ଭାଇ, କିଛି ଖାଇବାକୁ ଦିଅ। ଭିକାରୀଟି ନାମକୁ ମାତ୍ର ଖଣ୍ଡେ ଛିଣ୍ଡା କନା ପିନ୍ଧିଛି। ସାରା ଦେହ ତାର ପୁଙ୍ଗୁଡ଼ା। ହାତରେ ମାଟିର ଭିକ୍ଷାପାତ୍ର ସେ ଧରିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ସେହି ଭୟଙ୍କର ଶୀତରେ ସେ ନିର୍ବିକାର ହୋଇ ଠିଆ ହୋଇଥାଏ। ଦେହ ତାର ଟିକିଏ ବି ଥରୁନଥାଏ। ଏ ଦୃଶ୍ୟ ଦେଖି ଗୋପାଳ ଦୌଡ଼ି ଦୌଡ଼ି ଭିତରକୁ ଯାଇ ଜିତେନ୍ଦ୍ରକୁ କହିଲା, ବାବୁ, ଆମର ବୈଦ୍ୟଙ୍କ ପାଖକୁ ଯିବା ଆଉ କିଛି ବି ଦରକାର ନାହିଁ। ଜଣେ ସାଧୁ ଆସି ଆମ ଦ୍ୱାରରେ ଛିଡ଼ା ହୋଇଛନ୍ତି। ତାଙ୍କର ଅଦ୍ଭୁତ ମହିମା। ଏ ଭୟଙ୍କର ଶୀତରେ ଖାଲି ଦେହରେ ନିର୍ବିକାର ହୋଇ ସେ ଠିଆ ହୋଇଛନ୍ତି। ଏହି ଖବର ଶୁଣି ଜିତେନ୍ଦ୍ର ଦେଖିବାକୁ ଦୌଡ଼ି ଆସିଲା। ଭିକାରୀ ତାକୁ ଦେଖି କହିଲା, ବାବୁ, ମୁଠାଏ ଖାଇବାକୁ ଦିଅ, ମୁଁ କ୍ଷୁଧାର୍ତ। ଜିତେନ୍ଦ୍ର ଭିକାରୀକୁ ଚାହିଁ କହିଲା, ମୋ ବାପା ଜ୍ୱର ଓ ଥଣ୍ଡାରେ କମ୍ପୁଛନ୍ତି। ତୁମେ ଯଦି ତାଙ୍କୁ ଭଲ କରିଦେବ, ତେବେ ମୁଁ ତୁମକୁ ବହୁତ ଖାଦ୍ୟ ଦେବି। ଭିକାରୀ କହିଲା, ଏତେ ବଡ଼ ସର୍ତ୍ତ କାହିଁକି? ବାବୁ, ମୁଁ ତ ସାମାନ୍ୟ ଭିକାରୀ। ଜଡ଼ିବୁଟି କ'ଣ ମୁଁ ଜାଣିନାହିଁ? ଜିତେନ୍ଦ୍ର କିଛି ସମୟ ଭାବି କହିଲା, ତେବେ ଦେଖ, ଆଉ ଗୋଟିଏ କାମ କରିଦିଅ। ପାଖ ଗଳିରେ ବୈଦ୍ୟ ରହୁଛନ୍ତି। ମୁଁ ଚିଠିଟିଏ ଲେଖି ଦେଉଛି। ତୁମେ ସେଠାକୁ ଯାଇ ମୋ ବାପାଙ୍କ ପାଇଁ କିଛି ଔଷଧ ନେଇଆସ। ଭିକାରୀ କହିଲା, ଏବେ ମୋ ଶରୀର ଅତ୍ୟନ୍ତ ଅବସନ୍ନ ଓ କ୍ଳାନ୍ତ। ଟିକିଏ ଯଦି ଖାଇ ପିଇ ସୁସ୍ଥ ହୁଅନ୍ତି, ତେବେ ମୁଁ ଅବଶ୍ୟ ସେଠାକୁ ଯାଆନ୍ତି। ଜିତେନ୍ଦ୍ର କହିଲା, ଭାଇ, ଟିକିଏ ଭାବି ଦେଖ। ତୁମେ ଔଷଧ ନିହାତି ଯଦି ନ ଆଣିବ, ତେବେ ମୁଁ ଆଉ କାହାକୁ ପଠାଇବି? କାରଣ ଜିତେନ୍ଦ୍ର ଭାବୁଥିଲା, ଭିକାରୀ ଯଦି ଆଗ ଖାଇଦେବ, ତେବେ ସେ ସେଠାକୁ ଯିବା ଲାଗି କେବେ ବି ମଙ୍ଗିବ ନାହିଁ। ଭିକାରୀ ଖାଇବା ଆଶାରେ ବାଧ୍ୟ ହୋଇଯିବା ପାଇଁ ରାଜି ହେଲା। ଜିତେନ୍ଦ୍ର ରୋଗର ସବୁ ଲକ୍ଷଣ କାଗଜରେ ଲେଖିଦେଲା ଓ କହିଲା, ବୈଦ୍ୟଙ୍କଠାରୁ ଉତ୍ତର ଲେଖାଇ ଆଣିବ। କାରଣ ଜିତେନ୍ଦ୍ରର ମନରେ ପୁଣି ଆଶଙ୍କା ହେଲା, ଲୋକଟି ରାସ୍ତାରୁ ମାଟିର ଗୁଲି ବନାଇ ଔଷଧ ବୋଲି
ନେଇ ଆସିବ ନାହିଁ ତ? ଭିକାରୀ ଯିବା ପରେ ଜିତେନ୍ଦ୍ର ବାପାଙ୍କ ଚିକିତ୍ସା କଥା ଭାବି ଖୁସି ହେଲା ଓ ମା ଭାଇ ଭଉଣୀ ସହ କଥାବାର୍ତ୍ତା କଲା। ଜିତେନ୍ଦ୍ରର ମା କହିଲେ, ଏପରି କ୍ଷୁଧାରେ ଖାଲି ଦେହରେ ଏଇ ଭୟାନକ ଶୀତରେ ଯିବା ଆସିବା ଅସମ୍ଭବ। ସେମାନେ ଏକ ପ୍ରକାର ଚେର ପାଟିରେ ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଥଣ୍ଡା ଲାଗେ ନାହିଁ। ସେ ଫେରିଆସୁ ତାଠାରୁ ତାହା କି ଚେର ପଚାରିବା। ଜିତେନ୍ଦ୍ର କହିଲା, ସେ ଜଡ଼ିବୁଟି ଚେରମୂଳ ଜାଣୁ ବା ନ ଜାଣୁ ତାପରି ଜଣେ ସହନଶୀଳ ବ୍ୟକ୍ତିକୁ ଚାକର ଭାବେ ରଖିବା ଦରକାର। କେଡ଼େ ବିପଦରେ ସେ ଆଜି ଆମକୁ ସାହାଯ୍ୟ କଲା। କଥାବାର୍ତ୍ତା ହେବା ଭିତରେ ହିଁ ଭିକାରୀ ଔଷଧ ଧରି ଲେଉଟି ଆସିଲା। ଔଷଧ ଖାଇ ବୁଢ଼ା ଆରାମରେ ଶୋଇଗଲେ। ଇତି ମଧ୍ୟରେ ଜିତେନ୍ଦ୍ରର ସ୍ତ୍ରୀ କମଳା ସେ ଭିକାରୀକୁ ପେଟ ଭରି ଖୁଆଇଲା। ଖାଇବା ପରେ ସେ ପଚାରିଲା, ତମେ କ'ଣ ଗାଈ ଦୁହିଁ ଶିଖିଛ? ଭିକାରୀ କହିଲା, ହଁ ମା, ଜାଣେ। ଶୀତ ଯୋଗୁଁ 4ଟି ଦୁଧିଆଡ଼ି ଗାଈଙ୍କୁ କେହି ବି ଦୁହିଁ ପାରୁନାହାନ୍ତି। କମଳା ଲଟା ଓ ବାଲ୍ଟି ନେଇ କହିଲା, ଯାଅ ଦୁଧ ଦୁହିଁ ଆଣ। ଭିକାରୀଟି ଲଟା ବାଲ୍ଟି ନେଇ ପୁଣି ଦୁଧ ଦୁହିଁ ଆଣିଲା। ଏକଥା ଦେଖି ସମସ୍ତେ ଖୁସି। ବହୁତ ଶୀଘ୍ର କାମ କରୁଛି ଓ ଶୀତ ଖୁବ୍ ସହି ପାରୁଛି। ଜିତେନ୍ଦ୍ରର ମା ପଚାରିଲେ, ତୋର ନାମ କ'ଣ? ଉତ୍ତର ଆସିଲା, ମୋହନ। ତାପରେ ମୋହନକୁ ଶୋଇବା ପାଇଁ ଏକ ସପ ଦିଆଗଲା। ଶୋଇବା ବେଳକୁ ସେ ଜିତେନ୍ଦ୍ରଙ୍କ ମାଙ୍କୁ କହିଲା, ମା, ମୋତେ ଘୋଡ଼ାଇ ହେବାକୁ କିଛି ଦିଅ। ଜିତେନ୍ଦ୍ରର ମା କହିଲେ, ବାହାର ପିଣ୍ଡାରେ କମ୍ବଳଟାଏ ଶୁଖିଛି, ନେଇ ଆସି ଘୋଡ଼ାଇ ହୋଇପଡ଼। ସେତିକିବେଳେ ଝଲକାଏ ଶୀତ ପବନ ପଶି ଆସି ପଞ୍ଜରା ଥରାଇ ଦେଲା। ମୋହନ କହିଲା, ଘର ଭିତରେ ଯଦି କୌଣସି କମ୍ବଳ ଥାଏ ତାହେଲେ ମୋତେ ଦିଅ। ବର୍ତ୍ତମାନ ବାହାର ପିଣ୍ଡାକୁ ଯାଇ ହେଉନି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ତୁମକୁ ବି ଥଣ୍ଡା ଲାଗୁଛି? ମୋହନ କହିଲା, ବାବୁ, ଆପଣ ଏ କ'ଣ କହୁଛନ୍ତି? ଗରିବ ହେଉ ବା ଧନୀ ହେଉ, ଥଣ୍ଡା କାହାକୁ ନ ଲାଗିବ? ଜିତେନ୍ଦ୍ର କହିଲା, ତମେ ଯେତେବେଳେ ବୈଦ୍ୟ ପାଖକୁ ବାହାରକୁ ଗଲ ଓ ଦୁଧ ଦୁହିଁବାକୁ ଗଲ, ସେତେବେଳେ ଥଣ୍ଡା ଲାଗୁନଥିଲା? ମୋହନ କହିଲା, ବାବୁ, ସେ କଥା ମୁଁ କିଛି ଜାଣିନାହିଁ। କେତେ ଦିନ ହେବ ଭୋକ ଉପାସରେ ଥିଲି। ତେଣୁ ସେତେବେଳେ ଭୋକରେ କଷ୍ଟ ହିଁ ସବୁଠାରୁ ଅଧିକ ଥିଲା। ତେଣୁ ଶୀତର ପ୍ରକୋପ ଏତେଟା ବାଧୁନଥିଲା। ଆଉ ଦୁଧ ଦୁହିଁବା ବେଳେ ଶୀତ ଲାଗିଲେ ମଧ୍ୟ କୃତଜ୍ଞତା ସ୍ୱରୂପ ସେ କାମ ମୁଁ କଲି। କାରଣ ତା ପୂର୍ବରୁ ମା ମୋତେ ପେଟ ଭରି ଖାଇବାକୁ ଦେଇଥିଲେ। ତେଣୁ ତାଙ୍କ କଥା ମାନି ଦୁଧ ଦୁହିଁଦେଲି। ଏପରି ଉତ୍ତର ଶୁଣି ଜିତେନ୍ଦ୍ର ମନରେ ଏକ ନୂଆ ଭାବନା ଆସିଲା। ସେ ଭାବିଲା, କ୍ଷୁଧାର ଜାଳରେ ସେ ଶୀତର ପ୍ରକୋପ ଭୁଲିଗଲା। ପୁଣି କୃତଜ୍ଞତାର ଭାବ ଯୋଗୁଁ ସେ ଶୀତକୁ ଖାତିର କଲା ନାହିଁ। କିନ୍ତୁ ନିଜ ପାଇଁ କମ୍ବଳର ଦରକାର ବେଳେ ତାକୁ ଶୀତ ପ୍ରକୋପ ଜଣାଗଲା। ତା ଆଗରେ ମୋହନର ଉତ୍ତମ ସ୍ୱାଭାବିକ ହିଁ ପ୍ରକଟ ହେଲା। ତା ଭିତରେ କୃତଜ୍ଞତା ଓ ସ୍ପଷ୍ଟବାଦିତା ଥିଲା। ତଥାପି ଜିତେନ୍ଦ୍ର ମନରେ ଏକ ଛୋଟ ସନ୍ଦେହ ରହିଲା। ସେ ମନୋହରକୁ ପଚାରିଲା, ଆଚ୍ଛା, କ୍ଷୁଧା ଯେତେ ବେଶୀ ହେଉ ବା କୃତଜ୍ଞତା ଯେତେ ବେଶୀ ହେଉ, ଶରୀର ପୁଣି ତ ସହ୍ୟ କରିବାର ଶକ୍ତି ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ଶୀତରେ ରକ୍ତ ଜମାଟ ବାନ୍ଧିଯିବ, ତାକୁ ତୁମେ କିପରି ସହ୍ୟ କରିପାରିଲ? ମୋହନ ଏବେ ଅଳ୍ପ ହସି କହିଲା, ବାବୁ, ଯାହାଙ୍କ ପାଖରେ ସବୁ ପ୍ରକାରର ସୁଖ ସୁବିଧା ଅଛି, ସେମାନେ ଶୀତ ଦେଖି ବେଶୀ ଡରନ୍ତି। ମୋ ମତରେ ଏ ଶୀତ ଏତେ ବି ଉତ୍କଟ ନୁହେଁ ଯେ ମଣିଷ କାମଧନ୍ଦା ଛାଡ଼ି ବସିବ। ତା ଛଡ଼ା ଏ ଭୟଙ୍କର ଶୀତରୁ ରକ୍ଷା ପାଇବା ପାଇଁ ଯେତେବେଳେ ମୋ ପାଖରେ କିଛି ନାହିଁ, ସେତେବେଳେ ମୁଁ ମୋର ମାନସିକ ଶକ୍ତି ପ୍ରୟୋଗ କରେ। ବାସ୍, ଏହା ହିଁ ମୋର ସହନ ଶକ୍ତିର ଅନ୍ତର୍ନିହିତ ରହସ୍ୟ। ଜିତେନ୍ଦ୍ର ସବୁ ବୁଝିଗଲା। ସେହିଦିନ ଠାରୁ ଘର ଲୋକେ ମଧ୍ୟ ସମସ୍ତେ ଶିଖିଗଲେ ଯେ ଚେଷ୍ଟା କରି ଅନେକ କିଛି ସହି ନିଆଯାଇପାରେ। ଚାକରମାନଙ୍କର ମଧ୍ୟ ଆଡ଼ କାଢ଼ିବା ଅଭ୍ୟାସ ସେହି ଦିନଠୁ ବନ୍ଦ ହୋଇଗଲା। ଆଉ ଏକ ମୋହନ, ସେ ଘରର ଜଣେ ସାଧାରଣ ସେବକ ନ ହୋଇ ପରିବାରର ଜଣେ ବିଶ୍ୱସ୍ତ ଓ ଘନିଷ୍ଠ ବ୍ୟକ୍ତି ଭାବରେ ରହିଲା।